disrupt and stop DGT terror conference. Odisha, do not fly to and from Biju Patnaik airport. Sambadikanku Khalistani atankabadi Pannunra damak ghatana. Google-ku chitti lekhila crime branch STF. କେଉଁ ଆଇପି ଆଡ୍ରେସ୍ରେ ଆସିଥିଲା ଅଡିଓ ସେ ନେଇ ତଥ୍ୟ ଦେବାକୁ ଚିଠି, ବିଦେଶରୁ ଆସିଥିଲା କି ଧମକପୂର୍ଣ୍ଣ ଅଡିଓ ଭିଡ଼ିଓ ମେଲ୍, ଏନଆଇଏ କରିବ କି ତଦନ୍ତ, କେଉଁ ଠିକଣାରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ପଠାଇଥିଲା ଧମକପୂର୍ଣ୍ଣ ଇମେଲ୍, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା ତଦନ୍ତ ଆରମ୍ଭ, ଦୁଇ ସାମ୍ବାଦିକଙ୍କୁ ଆସିଥିବା ଧମକପୂର୍ଣ୍ଣ ଅଡିଓ ଭିଡ଼ିଓ ଇମେଲ୍ କେଉଁ ଆଇପି ଆଡ୍ରେସ୍ରେ ଆସିଥିଲା ସେ ନେଇ ତଥ୍ୟ ଦେବାକୁ ଗୁଗୁଲକୁ ଚିଠି ଲେଖାଯାଇଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗୁଗୁଲକୁ ଏହି ତଥ୍ୟ ମାଗିଛି। ସନ୍ଦେହ କରାଯାଉଛି ଏହି ମେଲ୍ ବିଦେଶ ମାଟିରୁ ଆସିଥାଇପାରେ, କାରଣ ଏଥିରେ ଏକ ସ୍ୱତନ୍ତ୍ର କିଟ୍ ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଆମ ଦେଶର ଅଖଣ୍ଡତା ଉପରେ ଆଘାତ କରୁଛି ପନ୍ନୁ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବି ଚେଷ୍ଟା କରିବା କଥା କି ଯେ ଲୋକ ଏଇଠି ଅଛି ତମ ସିଟିଜନ୍ ତ ଠିକ୍ ଅଛି, ପରନ୍ତୁ ସେ ଆମ ଦେଶର ଏକ ଅଖଣ୍ଡତାର ଏକତା ଉପରେ ସେ ପ୍ରହାର କରୁଛି, ତାକୁ ପରିହାର କରିବା ଚେଷ୍ଟା ଆମ ଗଭର୍ଣ୍ଣମେଣ୍ଟ କରିବା କଥା। କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଅଛି ସେମାନେ ଗୁଗୁଲକୁ ଚିଠି ଲେଖିଛନ୍ତି ଯେ ଆର ଅରିଜିନ୍ଟା କେଉଁଠୁ, କିଭଳି ଭାବରେ ଏ ମେଲ୍ଟାକୁ ପଠାଯାଇଛି, କିଭଳି ଭାବରେ ଏ ଆପଣଙ୍କର ଏ ଭିଡ଼ିଓ ଆଟାଚ୍ କରାଯାଇଛି, କେଉଁଠୁ ଆଟାଚ୍ କରାଯାଇଛି, ତାର ଆଇ ଯେଉଁଟାକ ଯେଉଁ କହନ୍ତି ଆଇପି କହନ୍ତି ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ତ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଇଜ୍ କ୍ୟାପେବୁଲ୍ ଏନଫ୍ ଟୁ ଟ୍ରେସ୍ ଦି ଅରିଜିନ୍ ଅଫ୍ ଏଇ ମେଲ୍। ଭୁବନେଶ୍ୱରରେ DGIG ସମ୍ମିଳନୀ ଚାଲିଥିବା ବେଳେ ଦୁଇ ସାମ୍ବାଦିକଙ୍କୁ ଆସିଥିଲା ଏହି ଧମକପୂର୍ଣ୍ଣ ମେଲ୍, ଯେଉଁ ମେଲ୍ରେ ଥିଲା ଅଡିଓ ଓ ଭିଡ଼ିଓ, ସମ୍ମିଳନୀକୁ ଭଣ୍ଡୁର କରିବାକୁ ଚାହୁଁଥିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଯେଉଁ ଅଡିଓ ଓ ଭିଡ଼ିଓ ଆସିଛି ସେଥିରେ ବିଦେଶୀ କିଟ୍ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। କେହି ଯେପରି ସନ୍ଦେହ ନ କରିବେ ସେଥିପାଇଁ ସ୍ୱତନ୍ତ୍ର କିଟ୍ ବ୍ୟବହାର କରାଯାଇ ଏହା ଭାରତରେ ପ୍ରସ୍ତୁତି ବୋଲି ମେସେଜ୍ ଦେବାକୁ ଚେଷ୍ଟା କରିଛି ପନ୍ନୁ। ଏବେ ବିଦେଶ ମାଟିରୁ ଏହି ମେଲ୍ ଆସିଥିବା ନେଇ ସନ୍ଦେହ ବଢ଼ୁଥିବାରୁ ଏନଆଇଏ ଘଟଣାର ତଦନ୍ତ କରିପାରେ ବୋଲି ଅନୁମାନ କରାଯାଉଛି। ଇଣ୍ଟରନ୍ୟାସନାଲ ଲେବଲ୍ ପଳାଇଯିବ, ସେଠି ଯିବ ତ ଏନଆଇଏ ଥ୍ରୁ ହିଁ ସବୁ ଇନଫର୍ମେସନ୍ ମିଳିବ, ସେତିକି କ୍ଷମତା ଆମ ରାଜ୍ୟ ଷ୍ଟେଟ୍କୁ ଥିବ ନାହିଁ। ଯେଉଁ ଯେଉଁ ଏଜେନ୍ସିଙ୍କର ଆଧାର ଆବଶ୍ୟକତା ପଡ଼ିବ ସେଇ ସେଇ ଏଜେନ୍ସି ଆଦରେ ସ୍ପୋଣ୍ଟାନିୟସଲି ଇନଭଲ୍ଭ ହୁଅନ୍ତି, କାରଣ ଦିସ୍ ଇଜ୍ ଏ ସିରିୟସ୍ ଇସ୍ୟୁ ଆଣ୍ଡ ଦିସ୍ କନ୍ସର୍ନ୍ସ ନ୍ୟାସନାଲ୍ ସିକ୍ୟୁରିଟି। ଭୁବନେଶ୍ୱରରେ DGIG ସମ୍ମିଳନୀ ଚାଲିଥିବା ବେଳେ ଦୁଇ ସାମ୍ବାଦିକଙ୍କ ପାଖକୁ ଆସିଥିଲା ଏହି ଧମକପୂର୍ଣ୍ଣ ଇମେଲ୍, ତେବେ କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ସଂସ୍ଥା ଏହାକୁ ବେଶ୍ ଗୁରୁତର ସହ ନେଇ ଛାନ୍ଭିନ୍ ଆରମ୍ଭ କରିଥିଲେ। ପନ୍ନୁର ଧମକ ସତ୍ତ୍ୱେ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି DGIG ସମ୍ମିଳନୀ, ଏଥିସହ ବିମାନବନ୍ଦରରୁ ବିମାନ ମଧ୍ୟ ଉଡ଼ାଣ ଭରିଛି। ଏବେ ଅପେକ୍ଷା ଯେଉଁ ଆଡ୍ରେସ୍ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗୁଗୁଲ ପାଖକୁ ଚିଠି ଲେଖିଛି, ଏହାର ଉତ୍ତରରେ ଗୁଗୁଲ କ'ଣ ତଥ୍ୟ ରଖୁଛି। ଭୁବନେଶ୍ୱର ଅବିନାଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।